2 ଦିନ ଯାଏ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଗଷ୍ଠୀ ୱିଣ୍ଡ ବି 30 ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କିନ୍ତୁ 2 ଦିନ ପରେ 19-20 ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। 20-21 ତାରିଖକୁ ହେଭି ରେନ୍ଫଲ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଗୋଟେ କିମ୍ବା 2ଟା ଜାଗାରେ ମାର୍ଜିନାଲ୍ ହେଭି ରେନ୍ଫଲ୍ ହେବାର ସମ୍ଭାବନା ରହିଛି। ଯେମିତିକି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ହେବାର ସମ୍ଭାବନା ରହିଛି 20 ତାରିଖରେ। 21 ତାରିଖରେ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳରେ ବି 2ଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 3 ଦିନ ପାଇଁ ପ୍ରଚଣ୍ଡ ଗୁଳୁଗୁଳି ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏସବୁ ଜିଲ୍ଲାରେ ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ଆଉ ଲୋକଙ୍କୁ ମାନେ ବିଶ୍ୱାସପୂର୍ଣ୍ଣରେ ତାଙ୍କୁ ଧ୍ୟାନ ଦେବାର ରହିଛି। ତା ସହିତ ଆମେ ଯଦି ଦେଖିବା ଆମର ଦକ୍ଷିଣ ପଶ୍ଚିମ ମୌସୁମୀର ଯେଉଁ ଅଗ୍ରସର ହେବାର ସମ୍ଭାବନା ରହିଛି, ଆଗାମୀ 4 ଦିନ ଭିତରେ ସ୍ଥିତି ଅନୁକୂଳ ହେବାର ସମ୍ଭାବନା ଅଛି। ସ୍ଥିତି ଅନୁକୂଳ ରହିଲେ ମନସୁନର ଯେଉଁ ଅଗ୍ରସର ହୋଇପାରେ 4 ଦିନ ଭିତରେ ଓଡ଼ିଶାର କିଛି ଅଂଶକୁ କଭର କରିପାରେ କରିବାର ସମ୍ଭାବନା ରହିଛି। ଏବେ ମନସୁନ ଆମର କୋରାପୁଟ ହେଇକି ମନସୁନ ଲାଇନ ଯେଉଁ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ଆଉ କୋରାପୁଟ ଡିଷ୍ଟ୍ରିକ୍ଟ କଭର ହେଇଛି। ତାପରେ ଏବେ ଫର୍ଦର ଯେଉଁ ପ୍ରୋଗ୍ରେସ୍ ହେବ, କିଛି ପାର୍ଟ ପ୍ରୋଗ୍ରେସ୍ ହେବା ପାଇଁ ସ୍ଥିତି ଆମର ଅନୁକୂଳ ହେବାକୁ ଯାଉଛି ଆଗାମୀ 4 ଦିନ ଭିତରେ। ଆଉ ଆଗାମୀ 4 ଦିନ ଭିତରେ ଆମର କିଛି ପାର୍ଟ ମନସୁନ କଭର କରାଯାଇପାରେ। ପୁରା ଓଡ଼ିଶା ଏବେ ଟିକେ ଟାଇମ୍ ଲାଗିବ କଭର, 3-4 ଦିନ ଭିତରେ କିଛି ପାର୍ଟ କଭର ହେଇପାରେ। ତାପରେ ଫର୍ଦର ସ୍ଥିତି ଅନୁକୂଳ ହେଲେ ସେଟା ଆପଣଙ୍କୁ ବ୍ରିଫିଂ ଦିଆଯିବ। ଆଉ ଏବେ ଯାଏ ଆମେ ଯଦି ଦେଖିବା ଆମର ଯେଉଁ ରେନ୍ଫଲ୍ ଆକ୍ଟିଭିଟି ଓଡ଼ିଶାରେ ରହିଛି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମନସୁନ ରେନ୍ ଯେଉଁ ହେବା ଦରକାର 91.4 ମିଲିମିଟର ହେବା ଦରକାର, କିନ୍ତୁ ରିଅଲାଇଜ୍ ହେଇଛି 36.7 ମିଲିମିଟର। ଏବେ ପୁରା ଓଡ଼ିଶା ରାଜ୍ୟରେ ଡେଫିସିଏଣ୍ଟ ଚାଲିଛି, 42% ଡେଫିସିଏଣ୍ଟରେ ଅଛି। ଏବେ ଆମର ଓଡ଼ିଶାକୁ ଦେଖିବାକୁ ଗଲେ ଆମର ଓଡ଼ିଶାକୁ ଅଲରେଡ଼ି ମନସୁନ ଛୁଇଁ ସାରିଛି, ବିଳମ୍ବ ହେଇନି। ପୁରା ଏଣ୍ଟାୟାର ଓଡ଼ିଶା ଆମର 22 ତାରିଖ ପରେ ହିଁ ଆମର ପୁରା ଏଣ୍ଟାୟାର ଓଡ଼ିଶା କଭର କରାଯାଏ। ଆମେ ଦେଖିବା ଯଦି ଆମର ରାଜ୍ୟରେ 4ଟି ଡିଷ୍ଟ୍ରିକ୍ଟରେ, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ଇଏ 3ଟା ଡିଷ୍ଟ୍ରିକ୍ଟରେ ଏବେ ବି ଯେଉଁ ରେନ୍ଫଲ୍ ଅଛି ନର୍ମାଲି ଯେତେ ହେବା ଦରକାର ସେତିକି ରେକର୍ଡ଼ କରାଯାଇଛି। ଆଉ ସମ୍ବଲପୁରରେ ଏକ୍ସେସ୍ ରେନ୍ ହେଇଛି, ଯେଉଁଟାକି 40% ଏକ୍ସେସ୍ ଅଛି, ଯେତେ ହେବା ଦରକାର ତାଠୁ 40% ଏ 4ଟା ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ ସବୁ ଡିଷ୍ଟ୍ରିକ୍ଟରେ ଡେଫିସିଏଣ୍ଟ ରେନ୍ଫଲ୍ ଏବେ ରେକର୍ଡ, ଏବେ ଯେଉଁ କାଲକୁଲେସନ୍ କରାଯାଇଛି ରେନ୍ଫଲ୍ ଏବେ ଡେଫିସିଏଣ୍ଟ ଅଛି। ସେଟା ଜୁନ୍ ମାସ ଆମର କମ୍ପ୍ଲିଟ୍ ହେଇନି, ଆମର ଏବେ ଜୁନ୍ 17 ଅଛି। ଆଉ ମୋଷ୍ଟଲି ଗୋଟେ କିମ୍ବା 2ଟା ଲଘୁଚାପ, ଅନ୍ ଆଭରେଜ୍ ମୋଷ୍ଟଲି ଗୋଟେ ହୁଏ, ବେଳେବେଳେ 2ଟା ହୁଏ, ସେଟା ଏବେ ହେଲେ ଆମେ ଇନଫର୍ମ କରିବୁ। ମୌସୁମୀ ସକ୍ରିୟ ହେବା ପାଇଁ କି ଲୋ ପ୍ରେସରର କାରଣ, ଲୋ ପ୍ରେସର ହେଇପାରେ, ଇଭିନ୍ ସର୍କୁଲେସନ୍ ଆମର ଡିଫରେଣ୍ଟ ଡିଫରେଣ୍ଟ ସିନପ୍ଟିକ୍ ସିଚୁଏସନ୍ ଅଛି, ଯେଉଁଟାକି ଇଷ୍ଟ ୱେଷ୍ଟ ସିୟର ଜୋନ୍ ଆଉ ୱିଣ୍ଡର ଗତି, ସେଗୁଡ଼ା ସବୁ ବହୁତ କିଛି ଫ୍ୟାକ୍ଟର ରହିଛି। କେବଳ ଲୋ ପ୍ରେସର ଗୋଟେ ବୋଲି ଫ୍ୟାକ୍ଟର ନାହିଁ, ଇଭିନ୍ ବିନା ଲୋ ପ୍ରେସରରେ ବି ମନସୁନର ଅଗ୍ରସର ହୁଏ। କିଛି କିଛି ସିଷ୍ଟମ୍ ବନେଇଗଲେ ଅପର ଏୟାର ସର୍କୁଲେସନ୍ ବନେଇଲେ ବି ହୁଏ ଅଗ୍ରସର, ୱିଣ୍ଡର ବି ଆମର ପ୍ରେସର ଗ୍ରେଡିଏଣ୍ଟ ବି ଦେଖିଲେ, ସେଥିପାଇଁ ବହୁତ କିଛି କାରଣ ରହିଛି, ଖାଲି ଲୋ ପ୍ରେସର ସିଷ୍ଟମ୍ ବୋଲିକି ନାହିଁ।
ରେନ୍ଫଲ୍ ହେଇଛି 36.7 millimeter ରେନ୍, ପୁରା ଷ୍ଟେଟ୍ର ଆଭରେଜ୍ ରେନ୍ଫଲ୍ ଯେଉଁ ସେଟା 36.7 millimeter ରେନ୍ ରେକର୍ଡ଼ କରାଯାଇଛି। ତା ସହିତ ଆମର ଯେଉଁ ଡେଫିସିଏଣ୍ଟ ଅଛି -42% ହବା କଥା, 91.4 millimeter ହବା କଥା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।